ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବେ ଗଠନ କରିଛନ୍ତି। କୌଣସି ବ୍ୟକ୍ତି ଅଳ୍ପ ବୁଦ୍ଧିଯୁକ୍ତ ହୋଇଥାଏ ତ ଆଉ କୌଣସି ବ୍ୟକ୍ତିଙ୍କ ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ହୋଇଥାଏ। ଅନେକ ସମୟରେ ପିଲାମାନଙ୍କ କ୍ଷେତ୍ରରେ କମ୍ ସ୍ମରଣ ଶକ୍ତି ଯୋଗୁଁ ପାଠ ପଢ଼ାରେ ଅସୁବିଧା ହେବା ଦେଖା ଦେଇଥାଏ। ଶୀଘ୍ର ପାଠ ମନେ ରଖି ପାରୁନଥିବା ପିଲା ଅନ୍ୟ ପିଲାଙ୍କ ଅପେକ୍ଷା ପଛରେ ରହିଯାଏ। ଏମିତି ପିଲାଙ୍କୁ ପରିବାର, ଶିକ୍ଷକ ଏବଂ ସାଙ୍ଗସାଥୀଙ୍କ ଠାରୁ କଟୁ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ହେଲେ ଏଥିରେ ସେହି ପିଲାର କିଛି ଭୁଲ ନଥାଏ, କାରଣ ତାହାର ସ୍ମରଣ ଶକ୍ତି ସେତେ ଭଲ ନଥାଏ। ତେଣୁ ପିଲାଙ୍କ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ପିତାମାତାମାନେ ବେଶ୍ ଚିନ୍ତାରେ ରହିଥାନ୍ତି। ପିଲାମାନେ ମଧ୍ୟ ଭାବନ୍ତି ଏମିତି କିଛି ଜିନିଷ ମିଳନ୍ତା କି ଯାହାର ବ୍ୟବହାର କରି ସ୍ମରଣ ଶକ୍ତିକୁ ବଢ଼େଇ ହେବ। ହେଲେ ଏମିତି କିଛି ଉପାୟ ଅଛି କି ତା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତେଣୁ ଆମେ ଏହି ଅସୁବିଧାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ନେଇକରି ଆସିଛୁ। ଯେକୌଣସି ପାଠ ପଢ଼ୁଥିବା ପିଲା କିମ୍ବା ବ୍ୟକ୍ତି ଏହି ଉପାୟକୁ ବ୍ୟବହାର କରିପାରିବେ। ଏହି ଉପାୟର ବ୍ୟବହାର କରିବା ଦ୍ୱାରା ଆପଣ ନିଜ ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ। ତେବେ ଆସନ୍ତୁ ଜାଣିନେବା ସେହି ଉପାୟଟି କ'ଣ। ଏହି ଉପାୟ ପାଇଁ ଆପଣଙ୍କୁ ଆବଶ୍ୟକ ହେବ କିଛି ବାଦାମ ବା ଆଲମଣ୍ଡ, କିଛି ମିଶ୍ରି ଏବଂ କିଛି ପାନମଧୁରୀ। ଏସବୁ ସାମଗ୍ରୀକୁ ସମାନ ପରିମାଣରେ ମିଶାଇ ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ। ସେହି ପାଣିରେ ପୂର୍ବରୁ ତିଆରି କରି ରଖିଥିବା ଏହି ଗୁଣ୍ଡକୁ ଗୋଟିଏ ଚାମଚ ମିଶାଇ ଭଲ ଭାବେ ଗୋଳାଇ ନେବେ। ଏହାପରେ ଏହି ପାଣିକୁ ପିଇନେବେ। ଏମିତି ପ୍ରତିଦିନ ରାତିରେ କରିବା ଦ୍ୱାରା ଦେଖିବେ ଆପଣଙ୍କ ସ୍ମରଣ ଶକ୍ତି ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ। ଏହି ଉପାୟକୁ ଆପଣ ମାତ୍ର ଗୋଟିଏ ମାସ ପର୍ଯ୍ୟନ୍ତ କରି ଏହାର ଫଳାଫଳ ଦେଖନ୍ତୁ। ଏହି ଉପାୟ ବ୍ୟତୀତ ଆପଣ ଚେଷ୍ଟା କରିବେ କି ଶାକାହାରୀ ଭୋଜନ କରିବା ପାଇଁ। ପୂର୍ବରୁ ମୁନି ଋଷିମାନେ ସ୍ୱାଦିଷ୍ଟ ଭୋଜନ କରିବା ହେତୁ ସେମାନଙ୍କ ମନ ଶାନ୍ତ ରହିବା ସହ ସେମାନଙ୍କ ସ୍ମରଣ ଶକ୍ତିରେ ମଧ୍ୟ ବୃଦ୍ଧି ହେଉଥିଲା। ଆମିଷ ଆଦି ଭୋଜନ କରିବା ଦ୍ୱାରା ପିଲାର ବ୍ରେନ୍ ଭଲ ଭାବେ ଖୋଲି ନଥାଏ। ତେଣୁ ନିଜ ପିଲାର ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିବା ପିଲାମାନେ ନିଶ୍ଚିତ ଭାବେ ସେମାନଙ୍କ ଖାଦ୍ୟରେ ସବୁଜ ପନିପରିବା ଓ ଫଳମୂଳକୁ ଅଧିକ ମାତ୍ରାରେ ସାମିଲ କରନ୍ତୁ। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।